ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁଠୁ ଜଲ୍ଦି ପାଇପାରିବେ। ଆଉ ଦେଖୁଥିବେ, ଆମେ ଗୋଟେ ଜାଗାକୁ ଯାଉଛୁ। ଜାଗାଟା ମାନେ ଆମେ ପୁରୀ ହିଁ ଯାଉଛୁ। ଆପଣମାନେ ରୋଡ଼ ଦେଖିକି ଜାଣି ବି ପାରୁଥିବେ, ଯେଉଁମାନେ ପୁରୀର ହେଇଥିବେ। ଆଉ ଆମେ ଏବେ ତ ଦେବସ୍ନାନ ପୂର୍ଣ୍ଣିମା ସରିଛି, ଆଉ ଯେହେତୁ ଟିକେ ଫାଙ୍କା ଥିବ ମନ୍ଦିର। ହଁ, ଦର୍ଶନ ତ ଠାକୁରଙ୍କର ହେଇପାରିବନି, କିନ୍ତୁ ମନ୍ଦିର ଭିତରକୁ ଯାଇପାରିବୁ। ଆଉ ଏମିତି କିଛି ପ୍ଲାନିଂ ନଥିଲା, ଏମିତି ସଡ଼ନ୍ ବାହାରିଲୁ, ଆସିଗଲୁ। ତାପରେ ତାଙ୍କରି ଇଚ୍ଛା, ଯେତେବେଳେ ସିଏ ଚାହିଁବେ ତ ଆଉ ତାଙ୍କୁ ଆଉ ତ କେହି ଅଟକେଇ ପାରିବେନି। ତ ଏବେ ଦେଖୁଥିବେ, ଆମେ ଅଟୋରେ ଆସିକି ଆମେ ଅଟୋରେ ବସିଗଲୁଣି। ଅଟୋରେ ଏବେ ଯାଉଛୁ, ଯାଇକି ଆମେ ପହଞ୍ଚିବୁ। ଅଟୋରେ ଏଠୁ ଓହ୍ଲେଇବୁ। ଆମେ ଏବେ ଅଟୋରେ ଆସିଥିଲୁ, ଏଠି ଓହ୍ଲେଇ ଯାଉଛୁ ଆମେ। ଓହ୍ଲେଇକି ଏବେ ଯିବୁ, ଚାଲିକି ଯାଉଛୁ ଏବେ ମନ୍ଦିର ପାଖକୁ। ତାପରେ ମନ୍ଦିର ଭିତରେ ଦର୍ଶନ କରିବୁ। ଆମେ ମନ୍ଦିର ପାଖରେ ହେଇଗଲୁଣୁ, ମନ୍ଦିର ଦର୍ଶନ କରିବୁ। ତାପରେ ବାକି ବହୁତ ସାରା ଭିଡ଼ିଓ ବନେଇବା ପାଇଁକି ଇଚ୍ଛା ତ ଅଛି, ଦେଖିବା କ'ଣ ହେଉଛି। ମନ୍ଦିର ପାଖରେ ହେଇଗଲୁଣୁ ଆମେ, ଆଉ ବୋଧେ ଏଲାଉ କରିବେନି ବି ତ। ହଁ, ଆମେ ଆସିଗଲୁଣୁ ଏବେ ଦେଖିକି, ସମୁଦ୍ର ପାଖରେ ଆସି ଗଲୁଣୁ। ଦେଖୁଥିବେ, ବସ୍ରେ ଆସିଲୁ, ତାପରେ ଆମେ ଏଇଠି ଓହ୍ଲେଇକି ସମୁଦ୍ର ପାଖକୁ ଯାଉଛୁ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ ବି, ଆଉ ପାଖକୁ ବି ଯାଇକି ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଠି ଦେଖନ୍ତୁ ସମୁଦ୍ର, ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ସମୁଦ୍ର ପାଖକୁ ଆସିକି ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଏଇଠି ଯାଇଛି ମୁଁ, ଏବେ ଭିତରକୁ ଯାଇଛି। ମୋତେ ତ ମାନେ ତା ଭିତରେ ଏତେ ଖୁସି ଲାଗୁଛି, ମୁଁ କହି ବି ପାରିବିନି। ମୋତେ ବହୁତ ଖୁସି ଲାଗୁଛି ସେ ମାନେ ସମୁଦ୍ର ଭିତରକୁ ଗଲା ପରେ। ଆଉ ବଡ଼ ବଡ଼ ଲହଡ଼ି ଆସୁଛି, ମାନେ ମୁଁ ଓଦା ହେଇଯାଉଛି। ମୋତେ ଏପଟେ ହଜବେଣ୍ଡ ଡାକୁଛନ୍ତି, ଯା ନା ଭିତରକୁ ବେଶୀ, ପଳେଇ ଆସେ, ପଳେଇ ଆସେ। ହେଲେ ମୁଁ ତ ଶୁଣିବାର ନାହିଁ। ଆଉ ଏମିତି ସବୁ ଥିଲା। ବେଶୀ ଭିଡ଼ିଓ ବନେଇ ପାରିଲିନି। କହୁଥିଲି ବହୁତ ଭିଡ଼ିଓ ବନେଇବି, କିନ୍ତୁ ବନେଇ ପାରିଲିନି। ତାପରେ ବହୁତ ଖୁସି ଲାଗୁଛି ଏଇଠିକି ଆସିକି। ତାପରେ ମୋତେ ଡାକି ଦେଉଛନ୍ତି, ଆସେ ଆସେ କହିକି। ହେଲେ ମୋର କିନ୍ତୁ ଇଚ୍ଛା ନାହିଁ, ଏମିତି ଆହୁରି ପାଣି ଭିତରେ ରହିବାକୁ ବହୁତ ଇଚ୍ଛା। କ'ଣ କରିବା, ବହୁତ ଭଲ ଲାଗୁଛି। ଆପଣମାନେ ବି ଥରେ, ଆଉ ସତ କଥା, ସମୁଦ୍ର ପାଖକୁ ଆସିଲେ ଗୋଟେ କଥା, ଯିବାକୁ ବିଲକୁଲ ହିଁ ଇଚ୍ଛା ହୁଏନି। ଦେଖୁଥିବେ ମୁଁ କେମିତି ପାଣି ଭିତରେ ଡେଉଁଛି। ବିଲକୁଲ ଇଚ୍ଛା ହେଉନି ଯିବାକୁ। ଡାକିଦେଲେ ମୁଁ ପଳେଇ ଆସିଲି। ତାପରେ ଏ ବହୁତ ଭଲ ଲାଗିଲା। ଆଉ ଏଠି ଟିକେ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କୁ। ଆଶା କରୁଛି ଛୋଟ ଭିଡ଼ିଓ ହେଲେ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ଆଉ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି କିଛି ପିକ୍ ସେୟାର କରିଛି, ଯେଉଁଟାକି ଆମେ ଉଠେଇଥିଲୁ, ମୋ ହଜବେଣ୍ଡ ଆଉ ମୁଁ। ଏଠି ସେୟାର କରିଦେଇଛି ପିକ୍। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।